ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆମେ ପୂର୍ବ ଭିଡିଓରେ ସମଘନର ପୃଷ୍ଠତଳର କ୍ଷେତ୍ରଫଳ ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଉପରେ ଆଧାରିତ ଗୋଟିଏ ଉଦାହରଣ ସମାଧାନ କରିଥିଲେ। ଆଜି ଏହି ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ମଜାଳିଆ ଅବଧାରଣାକୁ ଦେଖିବା। ଥୋମାସ, ତୁ ଏହି ଡବାକୁ କେତେ ସୁନ୍ଦର କାଗଜରେ ସଜେଇଛୁ। ହଁ ମାନସ, ପ୍ରଥମେ ମୁଁ ଏହି ସମଘନାକାର ଡବାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଜାଣିଲି, ତାପରେ ପୁଣି ସେହି କ୍ଷେତ୍ରଫଳର କାଗଜକୁ କାଟି ଡବାକୁ ସଜାଇଲି। ସାଙ୍ଗମାନେ, ଯଦି ଥୋମାସର ଡବାର ବାହୁଗୁଡ଼ିକର ଦୈର୍ଘ୍ୟ 12 ସେଣ୍ଟିମିଟର ଅଟେ, ତେବେ ତୁମେ କ'ଣ ଏହି ଡବାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଲ୍ୟାଟ୍ରାଲ ସର୍ଫେସ୍ ଏରିଆ ଜାଣିପାରିବ କି? ନିଜେ ଚେଷ୍ଟା କରିବା ପାଇଁ ଭିଡିଓକୁ ବିରତ କରି ନିଜ ଉତ୍ତର ସହ ମିଳାଅ। ଆରେ ବା ସାଙ୍ଗମାନେ, ତୁମର ଉତ୍ତର ସମ୍ପୂର୍ଣ୍ଣ ଠିକ୍ ଅଟେ। ଥୋମାସର ସମଘନାକାର ଡବାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 4 ଗୁଣନ ଦୈର୍ଘ୍ୟର ବର୍ଗର ସମାନ 4 ଗୁଣନ 12 ବର୍ଗ ଅର୍ଥାତ 576 ବର୍ଗ ସେଣ୍ଟିମିଟର ଅଟେ। ଥୋମାସ, ତୁ ଜାଣିଛୁ କି, ଆମେ ତୁମର ଡବାର ଏହି ପୃଷ୍ଠକୁ ଢାଙ୍କିବା ପରିବର୍ତ୍ତେ ଏହି କାଗଜକୁ ବ୍ୟବହାର କରି ଡବାର ଆଭିମୁଖ୍ୟକୁ ବଦଳାଇ ମଧ୍ୟ ତାହାକୁ ସଜାଇ ପାରିବା, ଏବଂ ଆମକୁ ଅଧିକ କାଗଜର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏହା କିପରି ସମ୍ଭବ ମାନସ? ଚାଲ, ମୁଁ ଗୋଟିଏ ଗଣିତ ଦ୍ୱାରା ବୁଝାଉଛି। ଏହା ହେଉଛି ଗଣିତର ସମୟ। ଦେଖ ଥୋମାସ, ବର୍ତ୍ତମାନ ତୋ ଡବାର ଆଭିମୁଖ୍ୟ ଏହି ପ୍ରକାରର ଅଟେ। ଯଦି ମୁଁ ଏହାକୁ ଏହିପରି ଭାବେ ବୁଲାଇଦେବି, ତେବେ ତୋ ଡବାର ଆଭିମୁଖ୍ୟ ବଦଳିଗଲା, ମାନୁଛୁ? ହଁ। ବର୍ତ୍ତମାନ ତୁ କ'ଣ ସମଘନାକାର ଡବାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଖୋଜିପାରିବୁ କି? ହଁ ହଁ, ନିଶ୍ଚୟ। ଏଠାରେ ସବୁ ପାର୍ଶ୍ୱଗୁଡ଼ିକ ବର୍ଗାକାର ଏବଂ ସର୍ବସମ ମଧ୍ୟ ଅଟେ, ଅର୍ଥାତ୍ ଏହି ଆଭିମୁଖ୍ୟରେ ମଧ୍ୟ ଡବାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 4L ବର୍ଗ ହିଁ ହେବ, ଯେଉଁଠି ଏଲ୍ ଡବାର ବାହୁଗୁଡ଼ିକର ଦୈର୍ଘ୍ୟ ଅଟେ ଏବଂ ଡବାର ବାହୁଗୁଡ଼ିକ 12 ସେଣ୍ଟିମିଟର ଲମ୍ବା ଅଟେ, ଅର୍ଥାତ୍ ଡବାର ଏହି ଆଭିମୁଖ୍ୟରେ ମଧ୍ୟ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 576 ବର୍ଗ ସେଣ୍ଟିମିଟର ହିଁ ହେବ। ବର୍ତ୍ତମାନ ମୋ କଥାରେ ତୁମକୁ ବିଶ୍ୱାସ ହେଲା ତ ଥୋମାସ? ହଁ ମାନସ, ବର୍ତ୍ତମାନ ମୁଁ ତୁମ କଥା ବୁଝିଗଲି ଯେ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଲ୍ୟାଟ୍ରାଲ ସର୍ଫେସ୍ ଏରିଆ ତାହାର ଆଭିମୁଖ୍ୟ ବଦଳାଇଦେଲେ ମଧ୍ୟ ସମ୍ପୂର୍ଣ୍ଣ ସମାନ ହିଁ ରହିଥାଏ। ଡେରିରେ ବୁଝିଲୁ, କିନ୍ତୁ ଭଲ ବୁଝିଲୁ। ଚାଲ, ବର୍ତ୍ତମାନ ଆମେ ଫେରିଯିବା। ଥୋମାସ ମାନସକୁ ଏହି କଥା ବୁଝାଇବା ପାଇଁ ସେହି ଡବାକୁ ଉପହାରରେ ଦେଇଦେଲା। ପିଲାମାନେ, ଏହି ଭିଡିଓରେ ଆମେ ସମଘନର ପୃଷ୍ଠତଳର କ୍ଷେତ୍ରଫଳ ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଉପରେ ଆଧାରିତ ଏକ ମଜାଳିଆ ଅବଧାରଣାକୁ ଦେଖିଲେ। ତେବେ ଆଶା କରୁଛୁ ଯେ ବର୍ତ୍ତମାନ ତୁମେ ସମଘନର ପୃଷ୍ଠତଳର କ୍ଷେତ୍ରଫଳ ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ବିଷୟରେ ଭଲ ଭାବେ ବୁଝିଯାଇଥିବ।